ପାଣିପାଗ ପରିବର୍ତ୍ତନ ସମୟରେ ଆମେମାନେ ଆମର ଶରୀର ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଜରୁରୀ। ଏଥିପାଇଁ ଆମ ଖାଦ୍ୟ ଶୃଙ୍ଖଳକୁ ସଠିକ୍ ଢଙ୍ଗରେ ପ୍ରସ୍ତୁତ କରିବାର ଆବଶ୍ୟକ ରହିଛି। ଖାଦ୍ୟ ଶୃଙ୍ଖଳରେ ଫଳକୁ ସାମିଲ କରିବାର ଆବଶ୍ୟକ ମଧ୍ୟ ବେଶ ଜରୁରୀ ହୋଇପଡ଼ିଛି। ତେବେ ଏପରି କିଛି ଫଳ ଅଛି ଯାହା ଆମ ଶରୀରକୁ ରୋଗରୁ ଦୂରେଇ ରଖିଥାନ୍ତି। ଆମେମାନେ ବିଭିନ୍ନ ପ୍ରକାରର ଅଙ୍ଗୁର ଦେଖିଛେ, କିନ୍ତୁ ଲାଲ ଅଙ୍ଗୁରରେ ଭିଟାମିନ୍ ସି, ଭିଟାମିନ୍ ଏ, ଭିଟାମିନ୍ B6, ଭିଟାମିନ୍ କେ, ଫଲେଟ୍, ଜିଙ୍କ, ତମ୍ବା, ପୋଟାସିୟମ, ମାଙ୍ଗାନିଜ୍ ଏବଂ କ୍ୟାଲସିୟମ୍ ଭରପୁର ପରିମାଣରେ ଥାଏ। ଏହି ରଙ୍ଗର ଅଙ୍ଗୁର ଖାଇଲେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଚର୍ମ ସୁସ୍ଥ ରହିବା ସହ ଓଜନ ନିୟନ୍ତ୍ରଣ କରିବାରେ ମଧ୍ୟ ସହାୟକ ହୋଇଥାଏ। ସମସ୍ତେ ଜାଣନ୍ତି ଯେ ମୌସମ୍ବିରେ ଭିଟାମିନ୍ ସି ଭରପୁର ଥାଏ। ଏହାକୁ ଖାଇବା ଦ୍ୱାରା ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇଥାନ୍ତି, ଯେପରିକି କେଶ ଝଡ଼ିବା, ଡ୍ୟାଣ୍ଡ୍ରଫ୍, ବିଭାଜିତ କେଶ, ଶୁଖିଲା ଓଠର ସମସ୍ୟା, ମୁହଁରେ କଳା ଦାଗ ଇତ୍ୟାଦି। ଆମ୍ବ ଫଳର ରାଜା ଭାବେ ମଧ୍ୟ ଜଣାଶୁଣା। ଏଥିରେ ଫାଇବର, ଫଲେଟ୍, ବିଟା କ୍ୟାରାଟିନ୍, ଆଇରନ୍, ଭିଟାମିନ୍ ଏ, ସି ଏବଂ କ୍ୟାଲସିୟମ୍, ଜିଙ୍କ ଏବଂ ଭିଟାମିନ୍ ଇ ଭରପୁର ପରିମାଣରେ ଥାଏ। ଆମ୍ବ ଖାଇବା ଦ୍ୱାରା ଆମ ଶରୀରକୁ ଅନେକ ଲାଭ ମିଳିଥାଏ, ଯେପରିକି ଏହା ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ, ଓଜନ ହ୍ରାସ କରିଥାଏ, ହୃଦୟକୁ ସୁସ୍ଥ ରଖେ, ଚର୍ମକୁ ସଫା ରଖେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଲିଚୁ ଜଳର ଏକ ଭଲ ଉତ୍ସ ଭାବେ ବିବେଚନା କରାଯାଏ। ଏଥିରେ ଭିଟାମିନ୍ ସି, ଭିଟାମିନ୍ B6, ନିଓସିସ୍, ରିବୋଫ୍ଲାଭିନ୍, ଫଲେଟ୍, ତମ୍ବା, ପଟାସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍ ଏବଂ ମାଙ୍ଗାନିଜ୍ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଶରୀରକୁ ଥଣ୍ଡା କରିବା ପାଇଁ କାମ କରିଥାଏ। ଲିଚୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ହୁଏ। ସେହିପରି ତରଭୁଜ ମଧ୍ୟ ଶରୀର ପାଇଁ ଉତ୍ତମ ଫଳ ଭାବେ ପରିଗଣିତ କରାଯାଏ। ଏଥିରେ ପ୍ରାୟ 95% ଜଳ, ଭିଟାମିନ୍ ଏବଂ ମିନେରାଲ୍ସ ରହିଥାଏ, ଯାହା ଶରୀର ପାଇଁ ବେଶ୍ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।